କାଳର କରାଳ ଗର୍ଭରେ ହଜି ଯାଇଛି ପୁରୁଣା ବୟସ। କିନ୍ତୁ ଆଜି ଯାଇ ଯୌବନ ହଟିବାରେ ଆଦୌ ପ୍ରଶ୍ନ ଉଠୁନି ମହୁଲ ଗଛରୁ। ଆଗ ପରି ଆଜି ବି ସେହି ଗଛରେ ବଣିଟି ଦେଖା ଦେଇ ଆସୁଛି, କିନ୍ତୁ ଦେଖାଦେବ ନାହିଁ ଆଉ କୁନା ଭାଇ। ଗାଁ ଭୂଇଁ ପୁରା ସୁନସାନ। ସନ୍ଧ୍ୟାରେ ଗୋଧୂଳି ବେଳାରେ ଗୋପାଳର ବଂଶୀସ୍ୱର ବଦଳରେ ଶୁଭିଲାଣି ରାମ ନାମ ସତ୍ୟ ହେ। ଗାଁ ଚଉପାରୀରୁ ଧୋବା ତୁଠ ଯାଏ ଏ ଡାକ ସମ୍ପୂର୍ଣ୍ଣ ଆବଦ୍ଧ କରି ରଖି ସାରିଲାଣି। ଯୁଆଡ଼େ ଗଲେ ଖାଲି ହାହାକାର ପଡ଼ିଛି। ହାତରେ ପାଞ୍ଚଣ ବାଡ଼ି ଧରି ସନ୍ଧ୍ୟାରେ ବସାକୁ ଫେରୁଥିବା ସମୟରେ ଗୀତ ଗାଇ ଗାଇ ଆସୁଥିବା କୁନା ଭାଇଟି ଆଜି ମୂର୍ତ୍ତାର ପାଲଟି ଯାଇଛି। ଚାଲି ଯାଇଛନ୍ତି ତା କଣ୍ଠରୁ ସରସ୍ୱତୀ, ଛାଡ଼ି ଯାଇଛନ୍ତି ଦେହରୁ ସିରି, ପୋଛି ନେଇଛି କାଳ ଜୀବନକୁ ଓ ରଖିଦେଇଛି ଆଉ ବାକି ବଳକା ଜିନିଷ ଅଗ୍ନିକୁ ଦେବା ପାଇଁ। ଅବଶ୍ୟ ଖ୍ୟାତିଟାକୁ କେହି ଛଡ଼େଇ ନେଇ ପାରିନାହାନ୍ତି। ନବବା କିଏ? ବାଇ ଚଢ଼େଇ ବସା ପରି ସବୁଦିନ ଏମିତି ଗାଁରେ ଝୁଲୁଥିବ। 10 କିମ୍ବା 11 ପରେ ହୁଏତ ଗାଁ ଲୋକଙ୍କ ମନରୁ ପୋଛି ହେଇଯାଇପାରେ, କିନ୍ତୁ ବଣି ସବୁଦିନ ମନରେ ଛାପି ଦେଇଥିବ କୁନା ଭାଇକୁ। ରଖିବନି ବା କେମିତି? ସେ କ'ଣ ଦୁଇ ଗୋଡ଼ିଆ ପ୍ରାଣୀ ଅର୍ଥାତ୍ ମଣିଷ? ସେ ପରା ଚଢ଼େଇଟିଏ। ଭରସା ଥିବା ଲୋକଙ୍କୁ ଭୁଲିବ ବା କେମିତି? ହଁ, ମଣିଷ ଭୁଲି ଯାଇପାରନ୍ତି, କିନ୍ତୁ ବଣି ନୁହଁ। ଏ ବଣି ହିଁ କହିପାରେ କୁନା ଭାଇର ଗୁଣ ଗାରିମା ଯେତେ ସବୁ। କୁନା ଭାଇ ସମ୍ବନ୍ଧରେ ବଣିକୁ ଯେତେ ଜଣା, ଗାଁ ଲୋକଙ୍କୁ ସେତେ ଜଣା କି ନାହିଁ ସନ୍ଦେହ। ହଁ, ଜାଣିବନି ବା କେମିତି? ଅନ୍ୟଠୁ ଅଧିକ ଯିଏ ଭଲ ପାଇବା ବଣିକୁ ଦେଇ ଆସିଛି ସେ ବା କୁନା ଭାଇ। ପିଲାଟି ବେଳରୁ ବଣିକୁ ବହୁତ ଭଲ ପାଇବା ଦେଇ ଆସିଛି। ଟିକି ଓଠରେ ମିଠା ମିଠା କଥା, ଛୋଟ ହୃଦୟରେ ମେଞ୍ଚେ ମେଞ୍ଚେ ପ୍ରେମ, କୁନି ଆଖିରେ ଲମ୍ବା ଲମ୍ବା ସପନ। ଏସବୁ କ'ଣ ଜୀବିତ ହୋଇ ଫେରି ଆସିବ? ସେଦିନ ତା ସୁନା ପଞ୍ଜୁରୀରେ ମିଠା ମିଠା ବରକୋଳି ଖାଇବାକୁ ମନା କରି ଦେଇଥିଲା ସିନା, କିନ୍ତୁ କୁନାର ହୃଦୟ ପଞ୍ଜୁରୀରେ ବଣି ପୂରାପୂରି ବନ୍ଦୀ ହେଇଯାଇଥିଲା। ତାକୁ ଭଲ ଲାଗୁଥିଲା ଅବଶ୍ୟ ବଣ, କାନନ, ଜଙ୍ଗଲ ଇତ୍ୟାଦି, କିନ୍ତୁ ସେମାନଙ୍କ ସଂସ୍ପର୍ଶରେ ଆସି ସେତିକି ପ୍ରେମର ଅନୁଭବ ପାଇପାରୁନଥିଲା ଯେତିକି କୁନା ଭାଇର ମିଠା ମିଠା ଖନିମରା କଥାରେ ସେ ପାଇଥିଲା। କୁନା ଭାଇ କଥା ଭାବି ଭାବି ଭ୍ରମରେ ପଡ଼ିଯାଇଥିଲା ବଣି। ବାସ୍ତବକୁ ଯେବେ ଆସେ 6 ଖଣ୍ଡ କାଠରେ କୁନା ଭାଇ ଶୋଇଥିବାର ଦୃଶ୍ୟ। ବୋଧେ ସେ ସୁନା ପଞ୍ଜୁରୀ ଭିତରେ ଯଦି ମୁଁ ରହିଥାନ୍ତି, ତାହେଲେ କୁନା ଭାଇ ଏତେ ଶୀଘ୍ର ମରଣକୁ ସ୍ପର୍ଶ କରିପାରିନଥାନ୍ତା। ମନେ ମନେ ଏଇଆ ଭାବୁଛି ବଣି। କିଏ ଚାହେଁନି ବଡ଼ ଅଫିସରଟେ ହେବା ପାଇଁ? କାହା ବାପା ମା ଆଦି ନିଜ ପିଲାର ମଙ୍ଗଳ ନିମନ୍ତେ ଠାକୁର ଘରେ ଦୀପ ଜଳାନ୍ତିନି? ଠିକ୍ ସେମିତି କୁନା ଭାଇ ବି। କୁନା ଭାଇର ପୁଅଟି ଭାରି ସରଳିଆ। ପାଠ ତାର ମୁଣ୍ଡରୁ ନାକ ଯାଏଁ ଝୁଲୁଥାଏ। ପିଲାଟି ପାଠ ପଢ଼ି ବହୁତ ଆଗକୁ ଯାଉ ବୋଲି ମୁନା ଭାଇ ଚାହେଁ। ନିଜେ ତ ମାଟି ସାଙ୍ଗେ ମାଟି ହେଲା, ପୁଅ ଜୀବନକୁ କ'ଣ ମାଟି କରିବ? ପୁଅଟି ଭଲ ପାଠ ପଢ଼ି OS ଚାକିରିଟା କରିବ ବୋଲି ବାପ ଦେଖୁଛି ମହଙ୍ଗା ସପନ ଯାହା। ପାଖରେ ଅଭାବ ଥିଲେ ବି କୁନା ଭାଇ ଗୋଟେ କିଡ଼ନୀ ବିକି ପୁଅକୁ ପାଠ ପଢ଼ାଇବା ପାଇଁ ବାହାରକୁ ଛାଡ଼ିଲା। କିଏ ବା ଜାଣିଛି ମନ ଭିତରେ ରହିଥିବା ସପନଟି ସେଇ ସପନ ହେଇ ରହିବ ବୋଲି। ପରୀକ୍ଷା ରେଜଲ୍ଟ ଦିନ ବାପ ହାତରେ ମାର୍କସିଟ୍ ପହଞ୍ଚିବା ବଦଳରେ ପହଞ୍ଚିଗଲା ପୁଅର ଡେଡ୍ ବଡି। ଖୁସି ଝରିବା ବଦଳରେ ଶୁଖିଗଲା ଯେତେ ସବୁ ଖୁସି ଓଠ ତଳେ। ବୁନ୍ଦା ବୁନ୍ଦା ଲୁହ ଆହୁରି ତୀବ୍ର ହୋଇ ବର୍ଷିବାକୁ ଲାଗିଲା। ପୁଅଟି ଚାଲିଯିବା ପରେ ଆଉ ଆଗ ଭଳି ରହିଲାନି ମୁନା ଭାଇ। ମଦ ଗଞ୍ଜେଇ ଚରସ ନିଶାରେ ମୁନ୍ଦାଏ ଖୁସି ପାଇଁ ବଞ୍ଚୁଥିଲା ଯାହା, ସେ ସବୁ ପ୍ରଭାବ ପଡ଼ି ତାର ଆଉ ଗୋଟେ କିଡ଼ନୀ ବି ଚାଲିଗଲା। ସଭିଏ କହନ୍ତି ଦୈବ ଚାପୁଡ଼ା ଅତ୍ୟନ୍ତ ପୀଡ଼ାଦାୟକ ବୋଲି। ଆଜି ସେ ପୀଡ଼ାର ମୁକୁଳି ପଞ୍ଚଭୂତରେ ଲୀନ ହେବାକୁ ବସିଛି। ମୁର୍ଦାର ସବୁ ଧୀରେ ଧୀରେ ତାର ଅଙ୍ଗାରରେ ପରିଣତ ହେବାକୁ ଲାଗିଲାଣି।
ଧୀରେ ଧୀରେ ଚାଲିଗଲେଣି ମଲ୍ଲ ଭାଇମାନେ ଓ ଚାଲିଗଲାଣି ମୁନା ଭାଇ ନିଜେ। ଖାଲି ପାଉଁଶ ତଳର ନିଆଁକୁ ବଣି ଯାହା ଦେଖୁଥାଏ, ନଚେତ୍ ମଶାଣି ଭୂଇଁ ପୁରା ସୁନସାନ୍।